ହ୍ୟାଲୋ, କିଏ ଦାନା କହୁଥିଲ କି? ମୁଁ ଆନା କହୁଥିଲି। ଆଉ ଭଲରେ ଭଲରେ ଆଉଛ ନା? ଦେଖିକିରି ଗାଡି ମୋଟର ମେନ୍ ରୋଡ଼ରେ ତଡ଼େଇ ତଡ଼େଇ ଆସୁ ହେଲା। ନା ଆମେ ସବୁ ତ ଏଠି ଜଗିକିରି ଅଛୁ ଆଉ। ଯେ ଏଥର ଟିକେ ମନ ଖରାପ ହେଇଗଲା, ଦଶହରା ଛୁଟିଟା ପଳେଇଲା, କ'ଣ ମାମୁଁ ଘରକୁ ଆଇଲୁନି ବୋଲିକିରି ସବୁ କଥା ହଉଥିଲୁ। ଦୀପାବଳି ପ୍ଲାଣ୍ଟରେ ଆସୁଛନ୍ତି। ହେଲେ ତମର ଯେତେବେଳେ ମନ ସେତେବେଳେ ଆସିବା କଥା ଆଉ, ଆମର କ'ଣ ହେଉଛି, ତମକୁ କ'ଣ ଯାଉଛି? ବଲରେ ଟିକେ ଟିଫିନ୍ କରିବା, ଆମର ପୁରୀ ଉପମା। ସେଟା ତ ଫେମସ୍ ଜାଣିଛ, ନନ୍ଦନ ହୋଟେଲରେ ବଜେଇଦା ଆଉ। ପିଠା ଖାଇବ କି ଏଥର? ପିଠା କ'ଣ କରିପାରିବ କି? ଭାଉଜ ପିଠା କରିଦେବ କହୁଛି। କାକରା ଚନ୍ଦ୍ରକାନ୍ତି ପିଠା ହେଉଛି କି? ହବ ଚନ୍ଦ୍ରକାନ୍ତି କାକଡ଼ା ଆଡ଼ିଶା ଯେଉଁଟା ଦରକାର ତମକୁ ହବ। ଭାଉଜ କହୁଥିଲା ତମେ ଆସିବ ଯେ ଆମର ସେ ଯେଉଁ ଟିଭିର ଛତାଟା ଲାଗିଛି ଉପରେ ସେଇଟା ଉଡ଼େଇବନି ବୋଲି, ସେ ସିରିଏଲ୍ ଡେଲି ଦେଖୁଛି ତ ତାହେଲେ। ନାଇଁ ତମେ ଆକ୍ଚୁଆଲି ଆସିଲେ ବଡ଼ ଖୁସି ଲାଗୁଛି। କ'ଣ ଯେଉଁ ଗାଫୁଲ କିନା ଆମର ପନିପରିବା ସବୁ ରେଟ୍ଟା ବଢ଼ିଯାଉଛି। ତମେ କାଁ ପିଲା ମୁଁ କହୁଛୁ, ମୁଁ ତାକୁ କହୁଛି। ସବୁଠୁ ବଡ଼ କଥା କୁଆଡ଼େ ଜାଣିଛ ନା, ଆମର ଯେଉଁ ନ୍ୟୁଜ୍ରେ ଦେଖାଉନି, ମାଡ଼ି ଆସୁଛି ଦାନା ଉଡ଼େଇଦବ ତମ କନା। ଏତା କହିଲେ ଯେ ଆମେ ଛାନି ହେଇଯାଉଛନ୍ତି କେତେ ବୁଢ଼ା ବୁଢ଼ୀ, ମାତ୍ର କା ଆମେ ଜାଣିଦେଇଛୁ ତମର ଓଜନ କ'ଣ ଖରାପ ବାବୁନି କାହିଁକି ଆମ ଭିତର କଥା ଏଇଟା। ହ୍ୟାଲୋ, ନେଟୱାର୍କ ପାଉନି ପରା? ବାଙ୍ଗପୋଷା ଘରେ ଏଇକିରି ଆଉଛ ନା? ଆସ ଆସ, ଭଦ୍ରକ ଆଡ଼େ ଯିବ ପରା, ପ୍ଲାନିଂ ଅଛି ଆମର। ଭଦ୍ରକ, କେନ୍ଦ୍ରାପଡ଼ା, ପୁରା ଜଗତସିଂହପୁର, ମୟୂରଭଞ୍ଜ, ସବୁ ସିଆଡ଼ର ଲୋକମାନେ ରେଡ଼ି ହେଇକିରି ଅଛନ୍ତି, ଟେନସନ୍ ନାହିଁ ହେଲା। ଆଉ ଇଆଡ଼ ଆସ, ଆମେ ଗଞ୍ଜାମରୁ ଧରିକିରି ତମକୁ ପୁରୀ ବୁଲେଇକିରି ପୁରୀ ବିଚ୍ ହେଇକିରି ସିଆଡ଼େ ପଳେଇବା ଆଉ। ଆକ୍ଚୁଆଲି ସବୁ ବର୍ଷ ତମେ ଯେଉଁ ଛୁଟି ଟାଇମ୍ରେ ଆସୁଛ, ତମେ ଆଇବ ବୋଲିକିରି ଯେଉଁ ପାଞ୍ଚ ଦିନ ଆଗରୁ ଯେଉଁ ହାଲାଡ଼ ହେଉନି ଚାରିଆଡ଼େ ନ୍ୟୁଜ୍ ଫ୍ୟୁଜ୍ ପୁରା ଭାଇରାଲ ହେଇକିରି, ସେତେରେ ଏକା ଲୋକ ତା ଛାନିଆ ଅଛନ୍ତି, ମାତ୍ର ସମାନ ଟାଇମ୍ରେ ତମେ ଧୀରେ ଫୁସ୍କିକିରି ଆଉ କୁଆଡ଼େ ପଳଉଛ ପାଟି ଆଉ। ନା ଆମର ବ୍ରହ୍ମପୁର ଲୋକକୁ ଦେଖିଲେ ଆକ୍ଚୁଆଲି ପାଟି ହଉ ତମର, ବୁଝିଲ ନା? ଟିକେ ସରମ ଲଜ୍ଜା ଅଛି ନା ମାକଡ଼ ମା? ଏଡ଼େ ଅଲା ଯୋଗୁ କିଏ ସବୁ ବର୍ଷ ଭାଇ ପଳେଇ ଆଉଛ? ଏଇଟା କ'ଣ ତମର ମାମୁଁକୁ ରକା ପଡ଼ୁଛି? ଦଶହରା ଛୁଟି ରହିପ୍ତର ପଡ଼ୁଛୁ? ନାଇଁ ତମକୁ ନାଇଁ, ଇଆଡ଼େ ତମେ ଆଇବ ବୋଲିକିରି ଏବେ ନାଇଁ। କେତେଦିନ ଆଗରୁ ନା ଆମର ପାଞ୍ଜରେ ଲେଖା ହେଇଛି ତମେ ଆଇବ ବୋଲି, ଆମେ ଜାଣିଛୁ। ଦଶହରା ଛୁଟି, ଖରା ଛୁଟି, ମାଗଣ ଭାଇ ଏଥର ଦୀପାବଳି, ଫ୍ଲିପକାର୍ଟ ଅଫର୍ ଚାଲିଛି, ବିଗ୍ ବିଲିଅନ୍ ଅଫର୍, ବିଗ୍ ଦିୱାଲି ଅଫର୍। ବୋଲେ ଏବୁଠୁ ତମକୁ ଦୀପ ଲଗେଇକିରି ଆମେ ବାଣ ଫାଣ କୁମ୍ପି ଫୁମ୍ପି ଲଗେଇକିରି ୱେଲକମ୍ କରି ଆଣୁ ବୋଲି ଭାବିଥିଲ ନାଇଁ କି? ଆଉ ଯେଉଁ ନଡ଼ିଆ ବମ୍, ବଡ଼ ବଡ଼ ଏ ସାହେବ ନଡ଼ିଆ ବମ୍ ଜାଣିଛ ନା, ପଥରେ ମାରିଦେଇ ମାଗଣ ମା ଯୁଆଡ଼େ ହେଇଛ ସିଆଡ଼େ ଛିଞ୍ଚାଡ଼ ହେଇକିରି ପଳଉ, ଜାଣିଛ? ଆମର କ'ଣ କାମ ଧନ୍ଦା ଆଉ କିଛି ନାହିଁ, ତମ କଥା କା ବୁଝୁ, ଶୋଇପାରୁନାହାନ୍ତି ଆମର ଗଭର୍ଣ୍ଣମେଣ୍ଟ ଷ୍ଟାଫ୍, କିଏ ଶୋଇପାରୁନାହାନ୍ତି? ଆମର IMD ଟିମ୍, ତାପରେ ଆମର ଡିଜାଷ୍ଟର ଟିମ୍, ଯିଏ ଯିଏ ଅଛନ୍ତି ଷ୍ଟେଟ୍ର ନ୍ୟାସନାଲ୍ର, କିଏ ଶୋଇପାରୁନାହାନ୍ତି ସାଥିରେ ତମ ପାଇଁ ବୋଲିକିରି? ମାଗଣ ମା ଗାବୁକିନା ପଳେଇ ଆଉଛ କ'ଣ? ତମେ କେତେ ହେଲେ ମଧ୍ୟ ଆମେ ଡରିବା ଲୋକ ନାହିଁ, ବୁଝିଲ ନା? ଆମର ସମସ୍ତେ ରେଡ଼ି ହେଇକିରି ଅଛୁ, ଯେଉଁଟା ହେଲେ ସାମ୍ନା କରୁ। ଶୁଣ, କହିଦେଉଛୁ ଆମେ ବଲ୍ରେ ଥିଲେ ଭଲ, ଆମେ ବଲ୍ରେ ଥିଲେ କ'ଣ ଖରାପ ଭାବିବେ? ତମ ବନ୍ଧୁବାନ୍ଧବ ତ ଖରାପ ଭାବିବେ, ଖରାପ କରୁଛି ସକାଳୁ ସକାଳୁ ଆଇକିରି।